କୁମାର ପୂର୍ଣ୍ଣିମା ହେଉଛି କୁମାରୀମାନଙ୍କର ଏକ ବିଶେଷ ପର୍ବ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ ଏହି ପର୍ବ କିଛି ନିଆରା ଢଙ୍ଗରେ ପାଳିତ ହୋଇଥାଏ। କୁମାର ପୂର୍ଣ୍ଣିମା ପୂର୍ବ ରାତ୍ରିରେ ଗାଁ ଅଗଣାରେ କୁମାରୀମାନେ କଇଁ ଫୁଲରେ ତିଆରି କରନ୍ତି ବିଭିନ୍ନ ପ୍ରକାରର କୋଠି। କେବଳ କଇଁ ଫୁଲରୁ ପ୍ରସ୍ତୁତ ହୋଇଥିବା ଏହି କୋଠିକୁ ଦେଖିଲେ ଯେ କେହି ମନ୍ତ୍ରମୁଗ୍ଧ ହୋଇଯିବ। କୁମାର ପୂର୍ଣ୍ଣିମା ଆସିଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର ଗାଁ ହୋଇଉଠେ ଚଳଚଞ୍ଚଳ। ସାତ ଦିନ ପୂର୍ବରୁ ପ୍ରତ୍ୟେକ ନିଜ ନିଜ ଚଉରା ମୂଳେ ତିଆରି କରିଥାନ୍ତି କଇଁ ଫୁଲର କୋଠି। ଆଉ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ରାତ୍ରିରେ କୁମାରୀମାନେ ଗାଁର ଅଗଣାରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି। କୌଣସି ରଙ୍ଗ କିମ୍ବା କାଳିରେ ନୁହେଁ, କେବଳ କଇଁ ଫୁଲରେ ତିଆରି କରିଥାନ୍ତି ଏହି କୋଠି, ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବର୍ଷ ବର୍ଷ ଧରି ଏହି କୋଠି ପୂଜା ପରମ୍ପରା ଚାଲିଆସୁଛି ଏହି ଗାଁରେ। ଏଭଳି କୋଠି ପୂଜା କଲେ କଇଁ ଫୁଲ ଓ ଚନ୍ଦ୍ରଙ୍କ ମଧ୍ୟରେ ଥିବା ପ୍ରେମ ଓ ଭଲ ପାଇବା ଭଳି ବିବାହ ପରେ ପତି ପରମେଶ୍ୱରଙ୍କ ସମ୍ପର୍କ ରହିବ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କରୋନା ପାଇଁ ଏହି ଉତ୍ସବକୁ ନିରାଡମ୍ବର ଭାବେ ଗାଁର କୁମାରୀମାନେ ପାଳିଛନ୍ତି। ଆମେ କେମିତି ଆମ କୋଠି ଅଧିକ ଭଲ ଲାଗିବ, ବେଶୀ ବେଶୀ ଆକର୍ଷିତ ହେବ, ସେଥିପାଇଁ ଆମେ ସମସ୍ତେ ବହୁତ ଚେଷ୍ଟା କରିଥାଉ। ଆମକୁ ମଧ୍ୟ ଆମ ଗ୍ରାମବାସୀ ଭାଇମାନେ ବହୁତ ସାହାଯ୍ୟ କରିଥାନ୍ତି। ଏ କୋଠିର ମୁଖ୍ୟ ଆକର୍ଷଣ ହେଉଛି ପାଳଭୂତ ଆଉ ରେକର୍ଡ ଡ୍ୟାନ୍ସ। ପାଳଭୂତ କ'ଣ ଆପଣମାନେ ଭାବୁଥିବେ, ପାଳଭୂତ କିଛି ବି ନୁହଁ, ଆମ ଗ୍ରାମର ଗ୍ରାମବାସୀମାନେ ହିଁ ଆମକୁ ଡରାଇବା ପାଇଁ ଗୋଟେ ମଜା ଉଦ୍ଦେଶ୍ୟରେ କୁଟା ଛଣ ଦେବଦାରୁପତ୍ର ଆଦିରେ ପାଳଭୂତ ହୋଇକି ଆସିଥାନ୍ତି ଏବଂ ଆମମାନଙ୍କୁ ଡରାଇବା ସହିତ ଆମ କୋଠିକୁ ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ଆଉ ଏହି ଦୃଶ୍ୟ ଦେଖିବାକୁ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାନ୍ତି। ପାଖ ଗାଁରୁ ଆମ ସାଙ୍ଗମାନେ, ପାଖ ଗ୍ରାମର ଲୋକମାନେ ମଧ୍ୟ ବହୁତ ବହୁତ ମାତ୍ରାରେ ଆସିଥାନ୍ତି। ଆଜକୁ ପ୍ରାୟ 153 ବର୍ଷ ହେବ କୋଠି ପରମ୍ପରା ଚାଲିଆସୁଛି ଏହି ଗାଁରେ। ସଦାନନ୍ଦପୁର ଗାଁରେ ଚାଲିଆସିଥିବା ଏହି କୋଠି ପୂଜା ପରମ୍ପରାକୁ ସ୍ୱର୍ଗତ ସପନେଶ୍ୱର ମହାନ୍ତି ଆରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଚିତ୍ରକାବ୍ୟ ବନ୍ଧଦ୍ୱୟରେ ଅଙ୍କାଯାଇଥିବା ଏହି କୋଠିକୁ ସେ ଗାଁର ଅଗଣାରେ ଆଙ୍କିଥିଲେ। ଧୀରେ ଧୀରେ ଏହି କୋଠି ପରମ୍ପରା ଅନ୍ୟ ଗାଁକୁ ବ୍ୟାପୁଥିବା ଲକ୍ଷ୍ୟ କରାଯାଉଛି। ଏ କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥାନ୍ତି। ପରେ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ଭୋଗ କରିବା ସହିତ ରାତି ତମାମ ଗୀତ ଗାଇଥାନ୍ତି, ଯାହାକୁ ଦେଖିବା ପାଇଁ ଆଖପାଖ ଗାଁରୁ ଛୁଟି ଆସନ୍ତି ଶହ ଶହ ଦର୍ଶକ। ଆଉ ସଦାନନ୍ଦପୁର ଗାଁ ହୋଇଯାଏ ଉତ୍ସବ ମୁଖର। ଆଉ ବିଳମ୍ବିତ ରାତ୍ରିରେ ଗାଁର ଯୁବକମାନେ ପାଳଭୂତ ବେଶରେ ଆସି କୁମାରୀମାନଙ୍କୁ ଡରାଇବା ଏହି କୋଠି ପୂଜାର ଅନ୍ୟତମ ଆକର୍ଷଣ। ତେବେ କରୋନା କଟକଣା ପାଇଁ ଚଳିତ ବର୍ଷ ଏସବୁକୁ ବାତିଲ କରାଯାଇଛି। ତେବେ କୁମାର ପୂର୍ଣ୍ଣିମା ଅବସରରେ ସଦାନନ୍ଦପୁର ଗାଁର କୁମାରୀମାନେ ଏହି ପରମ୍ପରା ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳାଇ ଦେଇଛି। କୋଠି ହେଉଛି ଆମେ କୁମାର ପୂର୍ଣ୍ଣିମା ପୂର୍ବ ଦିନ ପାଳନ କରିଥାଉ, କିନ୍ତୁ କୁମାର ପୂର୍ଣ୍ଣିମାର ଠିକ୍ ସାତ ଦିନ ପୂର୍ବରୁ ଆମେ ଚଉରା ମୂଳେ ଛୋଟ ଛୋଟ କୋଠି କାଟି ଜହ୍ନକୁ ପୂଜା କରିଥାଉ। ଠିକ୍ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଆମେ ବଡ଼ କୋଠି କାଟି ଚନ୍ଦ୍ରକୁ ପୂଜା କରିଥାଉ। ବଡ଼ କୋଠି ନାମରେ ଏଇଟା ପରିଚିତ ହୋଇଥାଏ। ସକାଳୁ ଉଠି ଦାଣ୍ଡ ଧୋଇ ଆମ ଦାଦା ଜେଜେମାନେ ଆମକୁ ଏଥିରେ ସାହାଯ୍ୟ କରିଥାନ୍ତି। ସ୍ୱର୍ଗତ ସ୍ୱପ୍ନୀ ମହାନ୍ତିଙ୍କ ଅମଳରୁ ଏହି କୋଠିଟା ହେଇ ଆସିଛି। ପ୍ରାୟ 150 ବର୍ଷ ପୁରୁଣା ହେଲାଣି ଏହି କୋଠି, ଏବେ ବି ଆମେ ସେ ପରମ୍ପରାକୁ ଜାରି ରଖିଛୁ। ଇଏ ହେଉଛି ଏକ ସମଗ୍ର ଯାଜପୁର ଜିଲ୍ଲାରେ ଇଏ ବଡ଼ କୋଠି ଉତ୍ସବ ହେଉଛି ଏକ ନିଆରା ପର୍ବ। ଏହି ପର୍ବରେ କୁମାରୀମାନେ କଇଁ ଫୁଲ ମାଧ୍ୟମରେ ବିଭିନ୍ନ ଅଷ୍ଟକୁଳା ନାଗ, ନାଗବନ୍ଧନ ଏବଂ ବିଭିନ୍ନ ଦେବାଦେବୀ ମୂର୍ତ୍ତିଙ୍କର ଅଙ୍କନ କରନ୍ତି। ବହୁତ ଆନନ୍ଦ ଲାଗେ ଯେ କୁମାରୀମାନେ ବୃନ୍ଦାବତୀଙ୍କ କତିରେ ଭୋଗ ଦେଇ କୁଆଁର ପୁନେଇ ଜନଲୋ ଫୁଲ ବଉଳବେଣୀ ଯେଉଁ ଗୀତ ପରିବେଷଣ କରନ୍ତି, ଏହା ଦର୍ଶକମାନଙ୍କ ଅତ୍ୟନ୍ତ ମନମୁଗ୍ଧ କରେ। ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।